ମୋ ପଛରେ ଆପଣ ଦେଖୁଥିବେ ଏକ ସୁନ୍ଦର କଳସ ରହିଛି। ଆପଣମାନେ ଦେଖିଲେ ଭାବୁଥିବେ ଏହା ଏକ କଳସ, କିନ୍ତୁ ଆପଣ ଯାହା ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। ଏ ହେଉଛି ଗଜପତି ଜିଲ୍ଲାର ଗାରାବନ୍ଧ ନିକଟରେ ଥିବା ସୀତା ପାହାଡ଼ର ହନୁମାନ ମନ୍ଦିର, ଯାହାକି ସମ୍ପୂର୍ଣ୍ଣ ଏକ କଳସ ସଦୃଶ ରହୁଛି, ଏବଂ ଦୂରରୁ ଏହା ଦେଖିବା ପାଇଁ ଗୋଟେ ସୁନ୍ଦର କଳସ ବା ରାସ୍ତାର ଦେଖାଯାଉଛି, ଯେହେତୁ ପାହାଡ଼ ଉପରେ ଏମିତି ଏକ ସୁନ୍ଦର ମନ୍ଦିର ରହିଛି। ଯଦି କହିବା ମକର ସଂକ୍ରାନ୍ତି ଦିନ ଏଠି 3 ଦିନ ଧରି ଯାତ୍ରା ପ୍ରତିବର୍ଷ ପାଳନ ହୋଇଥାଏ, କିନ୍ତୁ ଗତ ବର୍ଷଠୁ ଏଠି କରୋନା କଟକଣା ଯେହେତୁ ସରକାର ଲଗାଇ ଦେଇଛନ୍ତି, ସେଥିପାଇଁ ଯାତ୍ରା ହୋଇପାରୁନି। କିନ୍ତୁ ରୀତିନୀତି ଅନୁସାରେ ଯାହା ପରମ୍ପରା ରହିଛି ସେଠି ଏଠି ପୂଜା ହେଉଛି। ଆମ ସହିତ ପୂଜକ ମହୋଦୟ ଅଛନ୍ତି, ପଚାରି ବୁଝିବା କ'ଣ କହିବି ବାବା, କ'ଣ ସବୁ ପରମ୍ପରା ରହିଛି ବର୍ତ୍ତମାନ, ଯଦିଓ ଭକ୍ତ ଆସୁଛନ୍ତି, ବିନା ଭକ୍ତରେ କ'ଣ ସବୁ କାର୍ଯ୍ୟ ଚାଲିଛି? ତ୍ରେତା ଯୁଗରୁ ପରମ୍ପରା ଅନୁସାରେ ଯେଉଁ ପୂଜା ଅର୍ଚ୍ଚନା ଚାଲିବା କଥା ସେ ପୂଜା ଅର୍ଚ୍ଚନା ଚାଲିଛି। 3 ଦିନ ଧରି ଯଜ୍ଞ ଏବଂ ସୀତା ମାତାଙ୍କ ପୂଜା, ହନୁମାନଙ୍କ ପୂଜା, ଗଙ୍ଗା ମାତାଙ୍କ ପୂଜା, 3 ସ୍ଥାନରେ 3ଟି ଜାଗାରେ ବିଧାନ ଅନୁସାରେ ପୂଜା ହେଉଛି। କିନ୍ତୁ ଦୁଃଖର କଥା, ଯେଉଁଠି ହଜାର ହଜାର ଲୋକଙ୍କୁ ଦେଖିବାକୁ ମିଳୁଥିଲା, ଆଜି ଗୋଟିଏ ବି ଭକ୍ତ ନାହାନ୍ତି। ଏଠି ପରମ୍ପରା ଅନୁସାରେ ବର୍ଷରେ ଥରେ ଯେଉଁ ଯାତ୍ରା ହେଉଥିଲା, ସମସ୍ତେ ଏକାଠି ହେଉଥିଲେ, ସେ ପରମ୍ପରା ଦୂରେଇ ଯାଇଛି। ଇଏ ଐତିହ୍ୟ ପୌରାଣିକ ପୀଠ ଅଟେ, ପୁରାଣରେ ବର୍ଣ୍ଣିତ ଯେ ସୀତା ମାତା ଏଠି ବନବାସ କରିଥିଲେ, ତେଣୁ ରାମାୟଣ ତୀର୍ଥ ଭିତରେ ଆକୁ ମୋଦି ସରକାର ବି ନେଇଛନ୍ତି, କିନ୍ତୁ ଆଜି ଇଏ ନିର୍ଜନ ହେଇକି ବସିଛି। ନିହାତି ଭାବେ ଯଦି କହିବା ସରକାର ନିର୍ବାଚନ କରୁଛନ୍ତି, କିନ୍ତୁ ଏମିତି ଗୋଟେ ପରମ୍ପରାକୁ ସୀମିତ ଭକ୍ତଙ୍କୁ ନେଇ ଦବାର ଆବଶ୍ୟକ ବୋଲି କହିପାରିବା କି? ଦେଖନ୍ତୁ, ଯାତ୍ରା ବନ୍ଦ କରିବା, କିନ୍ତୁ ବଜାର ହାଟ ତ ବନ୍ଦ ହେଇନି, ଇଲେକ୍ସନରେ ମିଟିଂ ତ ବନ୍ଦ ହେଇନି, କୌଣସି ସ୍ଥାନ ବନ୍ଦ ହେଇନି। ଗୋଟିଏ ଦିନ ଯେଉଁ 3 ଦିନର ଯାତ୍ରାକୁ ବନ୍ଦ କରିବାର କିଛି କାରଣ ନଥିଲା। କୋଭିଡ଼କୁ ଆଖିରେ ରଖି ଆମେ ପୋଲିସ ଦେଇ ସମସ୍ତଙ୍କୁ ଦୂରତା ମେଣ୍ଟେନ୍ କରି ଯାତ୍ରା କରିଥିଲେ। ମକର ସଂକ୍ରାନ୍ତିରେ ଆମର ଏ ସୀତା ପାହାଡ଼ ଉପରେ ଯାତ୍ରା ହୁଏ, ଆମର ଏ ଜିଲ୍ଲାରେ ଆଉ କୌଣସି ଜାଗାରେ କୌଣସି ଯାତ୍ରାର ସୁଯୋଗ ନାହିଁ କି ଜାଗା ନାହିଁ। ଏଇ 2 ଜାଗାରେ ଯାହା ବି ଲୋକମାନେ ଏକତ୍ରିତ ହେଇ ନିଜ ନିଜର ମନର କଥାବାର୍ତ୍ତା ହୁଅନ୍ତି। ଆମର ଏ ପାହାଡ଼ ଚାରିଆଡ଼େ ଗୋଟେ 40ଟି ଗାଁ ଅଛି ଏବଂ ଓଡ଼ିଶାରେ ଆନ୍ଧ୍ରପ୍ରଦେଶ ଅଛି। ଏଠାକୁ ହାଇଦ୍ରାବାଦରୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଲୋକ ଗୁଡ଼ାକ ଆସନ୍ତି, ନିଜ ଗାଁର ନିଜ ଘରକୁ ଆସନ୍ତି, ବନ୍ଧୁବାନ୍ଧବଙ୍କ ସହିତ ଏଇ ମେଳାରେ ଯୋଗ ଦେଇ ବହୁତ ଆନନ୍ଦ ଉତ୍ସାହରେ ଦିନ କଟାନ୍ତି। କିନ୍ତୁ ଦୁଃଖର କଥା, 2 ବର୍ଷ ହେଲା ଏଠାରେ କୌଣସି ଯାତ୍ରାର ଆମକୁ କରିବାକୁ ସୁଯୋଗ ପାଇଲୁ ନାହିଁ, ଯେ କୋଭିଡ଼ କଟକଣା ଲାଗି ସରକାର ଆମକୁ ବ୍ୟାନ୍ କରିଦେଲେ। ଯେହେତୁ ଆମେ ସମସ୍ତେ ଦୁଃଖୀ, ଆମର କମିଟି ତରଫରୁ ଆମେ ସମସ୍ତେ ଦୁଃଖୀ ଏବଂ 40ଟା ଗାଁର ଲୋକମାନେ ବି ବହୁତ ଦୁଃଖୀ।